ତାଙ୍କୁ ଯୋଉ ରିମାଣ୍ଡ ସମୟରେ ପଚରାପଚରି ହେଲା ଯୋଉ କହିଲେ ସେଟା କି ଯେତେବେଳେ ଥ୍ରୋଟଲିଂ କରାଗଲା ସେ କଲା ସେ ଝିଅକୁ ଶୁଖାଇବା କଥା ସେତେବେଳେ ତାର ନାକରୁ ରକ୍ତ ବାହାରିଲା ସେ ରକ୍ତକୁ ସେ ଗୋଟେ ଗମଛାରେ ପହଞ୍ଚିଲା ଏ ଇନ୍ଫର୍ମେସନ୍ ପାଇକି ଆମେ ଆମର ଯୋଉ ଲିଡିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ସେ ଅନୁସାରେ ଆମେ ତାକୁ ସେ ଗମଛା ରିକଭରି କରିଛୁ ସେ ଗମଛାର ଯୋଉ ଏକ୍ସାମିନେସନ୍ ପ୍ରାଥମିକ ଏକ୍ସାମିନେସନ୍ ଆମେ ଯୋଉ ଆମର ସାଇଣ୍ଟିଫିକ୍ ଅଫିସର କଲେ ସେଥିରେ ରକ୍ତ ମଧ୍ୟ କନ୍ଫର୍ମ ହେଲା ରକ୍ତର ଦାଗ ଅଛି ବେଶୀ ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି ସର୍ଫରେ ଧୋଇଲି କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତ ଏକ୍ଜାମିନେସନ୍ ହେବ ଲ୍ୟାବ୍ରେ କ୍ରିମିନାଲ୍କୁ ତ କହି ହେବନି ସେ କେତେ ଦୂର ସତ୍ୟ କହୁଛି କେତେ ମିଛା କହୁଛି ଗମଛା ମିଳିଛି ଗମଛାରେ ରକ୍ତର ଦାଗ ଅଛି ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି ସେ ଅନୁସାରେ ଡିସାଇଡ୍ କରାଯାଏ ସେ ତାର ସବୁ ଲୋକ ତ ଘରେ ତ ଜାଣିଛନ୍ତି କିନ୍ତୁ ଗମଛା ଜାଣିଲେ କଣ ତ କିଛି ମାନେ ନାହିଁ ନା ସାର୍ ସରୋଜ ଏବେ ରିମାଣ୍ଡରେ କେତେ କୋପରେଟ୍ କରୁଛି ଆପଣ କାରଣ ସେ ଆଗରୁ କେତେ କୋପରେଟ୍ କରୁନଥିଲା ସତ ମାନୁନଥିଲା ଏବେ କେତେ କୋପରେଟ୍ କରୁଛି ସାର୍ ସେ ଲେଟ୍ ମି ଟେଲ୍ ୟୁ ସେମିତି ତ କହି ହଉ ନାହିଁ କାହିଁକି କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସୁଛି କହୁଛି ମୁଁ ଗୋଟେ ଭୁଲ କରିଦେଲି କେତେବେଳେ ସେ ଦୁଃଖ କରୁଛି ଟିକେ ଏମିତି ନିରାଶ ହେଇକି ବସିଯାଉଛି କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗିଯାଉଛି ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ଏ କେସ୍ଟା ଡିଟେକ୍ଟ କାହିଁକି ବିକଜ ସେ ଆଶା କରିଥିଲା ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହବ ମାନେ ମୁଁ ବଞ୍ଚିଯିବି ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ ଆମର ମୋଟାମୋଟି ରିକଭରି ଯୋଉ କରିବା କଥା ହେଇଯାଇଛି ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଆମେ ଏକ୍ସାମିନିଂ ଦାଟ ସେଟା ଏକ୍ସାମିନ୍ କରୁଛୁ ବର୍ତ୍ତମାନ ଆମର ତ ମେନ୍ ରିମାଣ୍ଡ ଥିଲା କାହିଁକି ତାର ଲିମିଟେଡ୍ ପିରିୟଡ୍ ହୁଏ ତାପରେ ସେ ତାକୁ କିଏ କୋପରେଟ୍ କରିଛନ୍ତି କେତେ ତାକୁ ସାହାଯ୍ୟ କରିଛ ଆଗରୁ ବି ମୁଁ କହିଲି ସେ ଜିନିଷଟା ନିଶ୍ଚୟ ତାକୁ ଆମେ ଇନ୍ଭେଷ୍ଟିଗେସନ୍ କରିବୁ ଇନ୍ଭେଷ୍ଟିଗେସନ୍ ତ ସରି ନାହିଁ ଚାଲିବ ଯେ ତାକୁ କ'ଣ ହୁଏ ଦେଖନ୍ତୁ ଗୋଟେ ଯେଉଁ ଆମେ ଯେଉଁ ଭାବୁଛୁ ଯେଉଁ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିନ୍ତା ଅଛି ଯେଉଁ ଆମେ ଯେଉଁ ଯେତେ ଜିନିଷ ଆମେ ପାଇଛୁ କ୍ରାଇମ୍ ସେ ମେନ୍ କ୍ରାଇମ୍ ସେ ନିଜେ କରିଛି ମେନ୍ କ୍ରାଇମ୍ ତ କାହାକୁ ସେ କାହା ସାଙ୍ଗେ ତାର ନଥିଲା କିନ୍ତୁ ତାପରେ ଯେଉଁ ସେକେଣ୍ଡ ପାର୍ଟ ହେଲା ଡେଡ୍ ବଡିର ଡିସ୍ପୋଜାଲ୍ ମାନେ ଫାର୍ଷ୍ଟ ହେଲା ମର୍ଡର୍ ସେକେଣ୍ଡ ହେଲା ଡେଡ୍ ବଡି ଡିସ୍ପୋଜାଲ୍ ଫାର୍ଷ୍ଟ ପାର୍ଟ ୱି ଆର୍ କ୍ଲିୟର୍ ସେ ନିଜେ କରିଛି ତା ସେତେବେଳେ ଘରେ କେହି ନଥିଲା ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ ସେଟା ଆମେ ଇନ୍ଭେଷ୍ଟିଗେସନ୍ରେ ରହିଛି କିନ୍ତୁ ଗୋଟେ କଥା କହିଦେଉଛି ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ ସେଟା ଆମେ ବର୍ତ୍ତମାନ କନ୍ଫର୍ମ ହେଇଯାଇଛୁ ସେମାନେ ବି ମାନିଲେନି କି ଆମେ ଜାଣିଥିଲୁ କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇଯାଇଛି।